Phineas. Oh. नमस्कार कौन? नमस्कार नमस्कार ये कड़े गले गोटे मिनट मुझे आस अरे अरे तुम मैंने साखी दवा आस कि आज्ञा आज्ञा अरे आसल आसल जल्दी आस सार विटनेस रो साइन सॉरी जाई छी विजय बाबू आपन को साइन बाकी अछि हां आगे आपन एठी करंतु एठी हां साइन करो ए सीधार करो छाड़ी दे इमिती कहीं की चली जाऊ थिला
ଏ ପୃଥିବୀର ସବୁଠୁ ସୁନ୍ଦର ଜିନିଷ ତମକୁ ଦେଖିବି ବୋଲି କଥା ଦେଇଥିଲି, କିନ୍ତୁ ତମେ ଆଖି ପାଇଲା ବେଳକୁ ମୁଁ ହିଁ ସବୁଠୁ ବଡ଼ ଅସୁନ୍ଦର ମଣିଷ ପାଲଟି ଯାଇଥିଲି। ସେଦିନର ଆକ୍ସିଡେଣ୍ଟ ମୋତେ ଏତେ ଅସୁନ୍ଦର କରିଦେଇଛି ଯେ ମୁଁ ଆଉ ତମରେ ସୁନ୍ଦର ଜୀବନ ଭିତରକୁ ଆସିବାକୁ ସାହସ କରିପାରିଲିନି। ଜାଣିଥିଲି ତମେ ମୋତେ ଦେଖିଲେ ଘୃଣା କରିବ। ତମେ ମୁଁ ଭଲ ପାଇବାକୁ ଏମିତି ମାପିଥିଲ ଆଜି ଯାଏ? ସମସ୍ତେ କହନ୍ତି ପ୍ରେମ ମଣିଷକୁ ଅନ୍ଧ କରିଦିଏ, କିନ୍ତୁ ମୁଁ ଯେତେବେଳେ ତମକୁ ଭଲ ପାଇଥିଲି ମୁଁ ସତରେ ଅନ୍ଧ ଥିଲି। ମୁଁ ତ ଜାଣି ବି ନଥିଲି ତମେ ସୁନ୍ଦର କି ଅସୁନ୍ଦର, କିନ୍ତୁ ଏକଥା ନିଶ୍ଚୟ ଜାଣିଥିଲି ତମ ହୃଦୟ ବହୁତ ସୁନ୍ଦର ଆଉ ବହୁତ ବଡ଼। ମୋତେ ମୋତେ ଖୁସିରେ ରଖିବା ପାଇଁ ତମେ କିଛି ବି କରିପାରିବ। ତମେ ଠିକ କହିଛ, ମୁଁ ସବୁବେଳେ ଚାହେଁ ତମେ ଖୁସିରେ ରୁହ। ମୁଁ ଚାହୁଁନି ତମ ଖୁସି ମୁଁ ଛଡ଼େଇ ନିଏ ବୋଲି। ଏମିତି ଗୋଟେ ଲୋକ ସହ ତମେ ସାରା ଜୀବନ ରୁହନି, ଯାହା ମୁହଁକୁ ମୁହୂର୍ତ୍ତଟିଏ ବି ଲୋକ ସହିପାରନ୍ତିନି, ଘୃଣାରେ ମୁହଁ ବୁଲେଇ ଦିଅନ୍ତି। କାହିଁକି ନା ସେମାନେ ତମ ହୃଦୟକୁ ଚିହ୍ନି ନାହାନ୍ତି। ଆରେ ଯିଏ ଶହ ଶହ ଲୋକଙ୍କ ଆଖିରେ ଆଲୁଅ ଭରି ପାରୁଛି କେମିତି ଅସୁନ୍ଦର ହେଇପାରେ? ଯିଏ ଜଣେ ଅନ୍ଧୁଣୀ ସହିତ ସାରା ଜୀବନ କାଟିବାକୁ କଥା ଦେଇପାରେ ସିଏ କେମିତି ଅସୁନ୍ଦର ହେଇପାରେ? ଆଉ ଯିଏ ଅନ୍ୟର ଖୁସି ପାଇଁ ନିଜ ଲଭ୍‌କୁ ସାକ୍ରିଫାଇସ୍ କରିପାରେ ସିଏ କେମିତି ଅସୁନ୍ଦର ହେଇପାରେ? ମୁଁ ତମକୁ ଏମିତି ଛାଡ଼ି ଦେଇପାରିବିନି। ଦୟା ଦେଖଉଛ ମୋତେ? ନା, ଭଲ ପାଉଛି ମୁଁ ତମକୁ, ଆଉ ତମରି ସାଙ୍ଗରେ ସାରା ଜୀବନ ବିତେଇବାକୁ କଥା ଦଉଛି। Ta-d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 a-